ନମସ୍କାର। ଆଜି ପବିତ୍ର ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ବିଶିଷ୍ଟ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ଆଜିର ଏହି ପବିତ୍ର ତିଥିରେ ଆସନ୍ତୁ, ଗୁରୁବନ୍ଦନା ସହିତ ଆମେ ଆମର କାର୍ଯ୍ୟକ୍ରମ ଟିକେ ଶୁଣନ୍ତୁ ଆରମ୍ଭ କରିବା। ଗୁରୁର୍ ବ୍ରହ୍ମା, ଗୁରୁର୍ ବିଷ୍ଣୁ, ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ଗୁରୁ ହେଉଛନ୍ତି ପାଳନକର୍ତ୍ତା ବିଷ୍ଣୁ, ଗୁରୁ ହେଉଛନ୍ତି ସଂହାରକର୍ତ୍ତା ଶିବ, ଆଉ ଗୁରୁ ହେଉଛନ୍ତି ଓଙ୍କାର ରୂପୀ ପରମ ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ। ସେଇ ପରମେଶ୍ୱରଙ୍କର ପାଦପଦ୍ମରେ ପ୍ରଣିପାତ ଜଣାଇ ଆସନ୍ତୁ, ଆଜି ଟିକେ ଶୁଣନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ବନ୍ଧୁଗଣ, ଆମର ପବିତ୍ର ଗୁରୁ ଶିଷ୍ୟ ପରମ୍ପରା ଯୁଗ ଯୁଗରୁ ଆମ ସମାଜକୁ ସମୃଦ୍ଧ ଓ ସଂସ୍କୃତ କରିଆସିଛି। ଆମର ଶିକ୍ଷକମାନେ ବା ଗୁରୁମାନେ ନିଜର ଜୀବନକୁ ଛାତ୍ରମାନଙ୍କର ଜୀବନକୁ ଗଢ଼ିବା ପାଇଁ ଉତ୍ସର୍ଗ କରି ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ, ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ହେଉ କିମ୍ବା ଆମର ବସ୍ତୁବାଦିତା ହେଉ, ଆମେ ସେ ଗୁରୁ ଶିଷ୍ୟ ପରମ୍ପରାଠୁ ଦୂରେଇ ଯାଇଛୁ। ଆଜିର ଶିକ୍ଷକ ଛାତ୍ରକୁ ସୁନାଗରିକ କରି ଗଢ଼ି ତୋଳିବା ପାଇଁ ନିଜର ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଉନାହାନ୍ତି, କିମ୍ବା ଛାତ୍ର ଓ ଅଭିଭାବକ ଶିକ୍ଷକଙ୍କର ଆଦେଶକୁ ମାନିବା ପାଇଁ ନିଜର ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଉନାହାନ୍ତି। ଏ ପରିସ୍ଥିତିରେ ଆମ ସମାଜରୁ ମାନବିକତା ଓ ଧର୍ମ ପ୍ରାୟ ଲୋପ ପାଇବ ବସିଲାଣି। ଭଲ ଛାତ୍ରଟି ମିଳୁନି। ତଥାପି ଆମେ ନିରାଶ ହେବା ଉଚିତ ନୁହଁ। ମୋର ଦୀର୍ଘ 40 ବର୍ଷର ଶିକ୍ଷକତାର ଅନୁଭୂତିରୁ ମୁଁ ଏତିକି କହିବି, ଆଜି ବି ଏମିତି ଶିକ୍ଷକ ଅଛନ୍ତି ଯେଉଁମାନେ କି ଛାତ୍ରମାନଙ୍କ ପାଇଁ ବା ଛାତ୍ରମାନଙ୍କୁ ଚରିତ୍ର ଗଠନ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେଇଛନ୍ତି। ଏମିତି ବି ଛାତ୍ର ଅଛନ୍ତି ଯେଉଁମାନେ କି ଗୁରୁଙ୍କର ଆଦେଶ ମାନିବା ପାଇଁ କିମ୍ବା ଗୁରୁଙ୍କୁ ଭକ୍ତି ଦେଖାଇବା ପାଇଁ ନିଜକୁ ମଧ୍ୟ ଉତ୍ସର୍ଗ କରିଛନ୍ତି। ଏ ପରିସ୍ଥିତିରେ ଆମେ ଆସନ୍ତୁ, ଆଜିର ପବିତ୍ର ଦିନରେ ଆମେ ଏତିକି କାମ କରିବା ଯେ ଛାତ୍ରଙ୍କୁ କେବଳ ଶିକ୍ଷା ବା ପାଠ୍ୟପୁସ୍ତକ ଭିତରେ ବାନ୍ଧି ନ ରଖି ତାଙ୍କୁ ଭଲ ମଣିଷ କରିଟିଏ ମଣିଷ ପରି ଗଢ଼ି ତୋଳିବା ପାଇଁ ପ୍ରୟାସ କରିବା ଏବଂ ଶିକ୍ଷକ ସବୁବେଳେ ନିଜକୁ ଛାତ୍ରମାନଙ୍କର ଚରିତ୍ର ଗଠନ କରିବା ପାଇଁ ଉତ୍ସର୍ଗ କରିଦେବ, ନିଜକୁ ଉତ୍ସର୍ଗ କରିବା। ତାହେଲେ ଯାଇ ସୁସ୍ଥ ସମାଜ ଗଠନ ହୋଇପାରିବ। ଆମ ସମାଜରୁ ହତ୍ୟା, ଲୁଣ୍ଠନ ଆଦି ଯାବତୀୟ କୁକାର୍ଯ୍ୟ ଦୂରୀଭୂତ ହୋଇପାରିବ। ଖାଲି ପାଠ ପଢ଼ିଦେଲେ ଜଣେ ଶିକ୍ଷିତ ହୁଏ ନାହିଁ। ସାରା ବିଶ୍ୱ ଏକ ବିରାଟ ପୁସ୍ତକ। ଏହି ପୁସ୍ତକରୁ ଯଦି ଆମେ ପ୍ରକୃତ ଶିକ୍ଷା ଲାଭ କରିପାରିବା, ସତ୍ୟ, ନ୍ୟାୟ, ପରୋପକାରିତା, ସଦାଚାର ଆଦି ଶିକ୍ଷା କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ସମାଜ ସମୃଦ୍ଧ ହେବ। ଆଜି ଯେମିତି ଆମର ନମସ୍କାର ସଂସ୍କୃତିକୁ ସାରା ବିଶ୍ୱ ଗ୍ରହଣ କରିଛି, ପୂର୍ବରୁ ଯେପରି ଆମର ଗୁରୁ ଶିଷ୍ୟ ପରମ୍ପରାକୁ ସାରା ବିଶ୍ୱ ସମ୍ମାନ ଦେଉଥିଲା, ଦିନ ଆସିବ ଆମର ଗୁରୁ ଶିଷ୍ୟ ପରମ୍ପରାକୁ ସାରା ବିଶ୍ୱ ସମ୍ମାନ ଦେବ। ନମସ୍କାର।